ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଆସିଲା ବଡ଼ ଖୁସିର ଖବର। ସରକାର କଲେ ଏହି ବଡ଼ ଘୋଷଣା। ବିବାହିତଙ୍କୁ ମିଳିବ 18,500 ଟଙ୍କା। କେମିତି, ଦେଖନ୍ତୁ। ବନ୍ଧୁଗଣ, ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା। ମାସକୁ ମିଳିବ 18,500 ଟଙ୍କା। ତେବେ ବିବାହିତଙ୍କ ପାଇଁ ଆସିଛି ଏକ ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି। ଏଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣମାନେ ଉଠାଇ ପାରିବେ। ଏହା ଏକ ପ୍ରକାର ପେନ୍ସନ୍ ଯୋଜନା ଅଟେ। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ସବୁଠାରୁ ଖାସ୍ କଥା ହେଉଛି ଯେ ଏଥିରେ ଟଙ୍କା ରଖିବା ସମ୍ପୂର୍ଣ୍ଣ ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁଧ ସହିତ ଟଙ୍କା ମିଳିବ। ଆପଣ ଭାବୁଥିବେ ଯେ କିଭଳି ମିଳିବ ଏହି ଟଙ୍କା। ପତି ପତ୍ନୀ ଯଦି ଏହି ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.4 ପ୍ରତିଶତର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ 2,22,000ର ଆୟ ହୋଇପାରିବ। ଯଦି ଏହି ସୁଧ ଟଙ୍କାକୁ ମାସ ମାସ ହିସାବରେ ବଣ୍ଟାଯାଏ, ତେବେ ମାସକୁ ଜଣକୁ 18,500 ଟଙ୍କା ମିଳିବ। ଏହି ରାଶି ପେନ୍ସନ୍ ଭାବରେ ଆପଣଙ୍କ ଖାତାକୁ ଆସିବ। ଯଦି ଆପଣ ଏକାକୀ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକତମ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ଏଥିରେ ଆପଣଙ୍କୁ 1,11,000 ଟଙ୍କା, ଅର୍ଥାତ୍ ମାସିକ 9,250 ଟଙ୍କା ମିଳିବ। ଏହି ଯୋଜନାର ଅବଧି ସମୁଦାୟ 10 ବର୍ଷ ରହିଛି। ଆପଣ 10 ବର୍ଷ ପାଇଁ ଏହି ଯୋଜନାରେ ଟଙ୍କା ନିବେଶ କରିପାରିବେ। ଯଦି ଆପଣ ସମୟର 10 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ମିଳିଯିବ। ତେବେ ବନ୍ଧୁଗଣ, ଏହି ବିଶେଷ ବିବରଣୀ ସମ୍ବନ୍ଧରେ ଆପଣଙ୍କ ମତାମତ ଆପଣଙ୍କୁ ଦେଉଛୁ। ନମସ୍କାର।